ତାଙ୍କୁ ବୋଧେ ବେଶୀ ଜଣା ନବୀନ ପଟ୍ଟନାୟକ ଘର ଭିତରେ ବସିଛନ୍ତି ପାଞ୍ଚ ତାମିଲନାଡ଼ୁ ଆମେ ନବୀନ ପଟ୍ଟନାୟକ ପାଞ୍ଚ ଓ କରିପାରିଲୁନି ଦୁଃଖଦାୟକ ଘଟଣା ଆମର ଖାଲି ସ୍ୱତି ବିହୁ ଅୟସ ଏବଂ ଯେଉଁ ଗଞ୍ଜାମରେ ପରୀ ଭଳି କେତେ ନିରୀହ ଜୀବଙ୍କୁ ଅତ୍ୟାଚାର କରି ହତ୍ୟା କରାହେଇଛି ସିବିଆଇ ପାଞ୍ଚ ଜାଗା ଇନକ୍ୱାରି କରିଛି ରିପୋର୍ଟ ଦେଇପାରୁନି ଲଜ୍ଜା ଏବଂ ଆମର ଯେଉଁ କମିଟି ବସିଛି ସେ କାଲି ଗୋଟେ ନିରୀହ ଛାତ୍ରଟା କ'ଣ ଧରିକିରି ତାକୁ କ'ଣ ହାଜତକୁ ପୁରେଇ ସାରିଲେଣି ଏସ୍ଆଇଟି ଲଜ୍ଜା ଲାଗୁନି ଆଜି ତାରି ଉପରେ ଓଡ଼ିଶାରେ ନବୀନ ପଟ୍ଟନାୟକ ସମୟରେ 7,500 ନିରୀହ ଶିଶୁ ପୁଅ ଝିଅଙ୍କୁ ହତ୍ୟା କରାହେଇଛି କୌଣସି ଏପର୍ଯ୍ୟନ୍ତ କେହି ଚାର୍ଜସିଟ୍ ହେଇନାହାନ୍ତି ଜେଲ୍ ଯାଇନାହାନ୍ତି ମର୍ମାହତ ଆମେ ସମସ୍ତେ ଆଜି ସେଇଥିପାଇଁ ରାଜ ରାସ୍ତାକୁ ଓହ୍ଲାଇଛି କଂଗ୍ରେସ ଜିଲ୍ଲାପାଳମାନେ ଅଫିସ ଆଗରେ ଆମେ ଗଣଧାରଣାରେ ବସିଛୁ ବିଧାନସଭା ବନ୍ଦ ହେଲା ଲଜ୍ଜା ଲାଗୁନି ନବୀନ ପଟ୍ଟନାୟକ ଯେ କହୁଛନ୍ତି ଲଜ୍ଜା ଲାଗୁନି ଆଉ ବିଧାନସଭା ବିକେଳରେ ବନ୍ଦ କରିଦେଲ ଆର୍ଜନ କରିଦେଲ ଓଡ଼ିଶାବାସୀ ଭାରତବାସୀ ଜାଣିଛନ୍ତି ଭିକାରୀ ଭଳିଆ କଥାବାର୍ତ୍ତା କରୁଛ ଦୁର୍ନୀତିରେ ଗନ୍ତା ଘର ତମେ ତେଣୁ ତାରି ବିରୁଦ୍ଧରେ ପ୍ରଦେଶ କଂଗ୍ରେସ କମିଟି ଡାକରାରେ ଖୋର୍ଦ୍ଧା ଜିଲ୍ଲାର ଛାତ୍ର ଯୁବକ ମହିଳା ଆଦିବାସୀ ହରିଜନ ମୁସଲମାନ ସବୁ ଭାଇମାନେ ଆଜି ଗଣଧାରଣାରେ ବସିଛୁ ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ ପିସି ସଭାପତିଙ୍କ ନେତୃତ୍ୱରେ ଆନ୍ଦୋଳନ ସ୍ତରକୁ ସ୍ତର ଚାଲୁ ରହିବ ବିଜେଡି କହୁଛି ତାଙ୍କ ଓଡ଼ିଶାବାସୀ ବୋଉ ତାଙ୍କ ବୋଉ କହିଲେ ମୁଁ ଆମେ ବୋଉ ଭଳିଆ ଦେଖାଉ ସ୍ତ୍ରୀ ଲୋକକୁ ଆଉ ଯିଏ ଯେଉଁଠି ପାଇଲା 5 ବର୍ଷ ଝିଅଠୁ 10 ବର୍ଷଠୁ 23 ବର୍ଷଠୁ ଖାଲି ରାମ୍ପି ଦେବୁ ରେପ୍ କରିଦେବୁ ପୋଡ଼ିଦେବୁ ପାଉଁଶ କରିଦେବୁ ବୋଉକୁ ନବୀନ ବାବୁ ହଉ ଘରୁ ବାହାରୁନି ଅଲାଯୋଗ ମୁଖ୍ୟମନ୍ତ୍ରୀ ଆମେ ସାଡ଼େ ଯିବା ପାଇଁ ଚାହୁଁନୁ ଆନ୍ଦୋଳନ ଚାଲୁ ରହିଛି ନ୍ୟାୟ ପର୍ଯ୍ୟନ୍ତ ଏ ଚାଲୁ ରହିବ।